ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ଅଗଷ୍ଟ 2025 ଠାରୁ 31 ଅଗଷ୍ଟ 2025 ମସିହା, ସନ 2025 ମସିହାର ଅଗଷ୍ଟ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ରାଶି ହେଉଛି ମୀନ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମୀନ ଲଗ୍ନ, ଯଦି ଆପଣଙ୍କ ପାଖରେ ଜାତକ ନାହିଁ ତାହେଲେ ନାମ ରାଶି ହେଉଛି ମୀନ ରାଶି, ନିଶ୍ଚିତ ରୂପରେ ଏ ଏପିସୋଡ ଦେଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଧ୍ୟାନ ଦେବା ଦରକାର ଆପଣଙ୍କର ଦ୍ୱାଦଶ ଭାବରେ କିଏ ଅଛନ୍ତି? ରାହୁ ରାଶି ଉପରେ ଅଛନ୍ତି କିଏ? ମୀନ ରାଶିରେ ଶନିଦେବ। ସୂର୍ଯ୍ୟ ଯେଉଁ ସ୍ଥାନରେ ରୁହନ୍ତି ତାର ସପ୍ତମ ଭାବକୁ ଦୃଷ୍ଟି ଦିଅନ୍ତି, ତାହେଲେ ନିଶ୍ଚିତ ରୂପରେ 1 ଅଗଷ୍ଟରୁ 17 ଅଗଷ୍ଟ ମଧ୍ୟରେ, 16 ଅଗଷ୍ଟ ଧରନ୍ତୁ, 17 ଅଗଷ୍ଟ ସଂକ୍ରାନ୍ତି ଅଛି, 16 ଅଗଷ୍ଟ ମଧ୍ୟରେ ଆପଣ କିଛି ଅର୍ଥ ଯୋଗ ଦେଖା ଦଉଛି, ଫାଇଦା ହବ, ସଫଳତା ମିଳିବ। ଯଦି ଚେଷ୍ଟା କରିବା, ଚେଷ୍ଟା କରିବାନି ଘରେ ବସିବା କିଏ କଣ ଦେଇଯିବ ସେଇଟା ତ ନୁହଁ, ଯଥେଷ୍ଟ ତ ନୁହେଁ। ଏତଦ୍ ବ୍ୟତୀତ କିଛି ବେପାର ବାଣିଜ୍ୟ କରିବା ପାଇଁ, ସେଟେଲ ହବା ପାଇଁ ଟିକେ ଚେଷ୍ଟା କରନ୍ତୁ, ବା ଅନ୍ୟଥା ଯଦି ଘରେ ବସିଛନ୍ତି କିଛି ଜବ୍ କରିବା ପାଇଁ ଚେଷ୍ଟା ରଖନ୍ତୁ, ଆପଣଙ୍କୁ ଯଥେଷ୍ଟ ଫଳପ୍ରଦ ମିଳିବ, ଭଲ ଲାଭ ହବ। କିନ୍ତୁ ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ଟିକେ ସାବଧାନ ରହିବେ, ବ୍ୟୟ ଅର୍ଥ ନଷ୍ଟ ହବା, ମୋକ୍ଷର ଅର୍ଥ ଦଣ୍ଡ ପାଇବା, କଷ୍ଟ ପାଇବା, ପୀଡ଼ିତ ହବା, ମୃତ୍ୟୁ ମଧ୍ୟ ଦେଖା ଦେଇଥାଏ, ସୁଖରୁ ବଞ୍ଚିତ ଦେଖାଦେବ। ଆପଣ କେବେ ବି ଓଭର କନଫିଡେନ୍ସ ଦେଖେଇବେ ସେଟା କେବେ ଠିକ ନୁହେଁ, ବା କୌଣସି କାର୍ଯ୍ୟ କରୁଛନ୍ତି ଅବହେଳା କରିବେ, ଆଜି ନାଇଁ କାଲି କରିବି, ସେ କହିଛି ମୋର ହେଇଯିବ, ତାହା ଦ୍ୱାରା ଆଉ ଜଣଙ୍କ ଉପରେ ଅପେକ୍ଷା କରି କାର୍ଯ୍ୟ କରିବି, ତାହେଲେ ଦୁଃଖ ଆଣେ ସମାସ୍ୟା ଦେଖାଦେବ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଅନ୍ୟଥା ବଡ଼ କଷ୍ଟସାଧ୍ୟ ଦେଖାଦେବ। ପତି ପତ୍ନୀ ମଧ୍ୟରେ ପାରିବାରିକ ସମସ୍ୟା ମଧ୍ୟ ବୃଦ୍ଧି କରିପାରେ, ଟିକେ ସାବଧାନ ରହିବେ। କିଛି ଦ୍ରବ୍ୟ, ବସ୍ତୁ, ପଦାର୍ଥ ବା ଗାଡ଼ି ଘୋଡ଼ା କିଛି ନୁକସାନ ହେଇପାରେ, ବାଧା ଆସିପାରେ, ପୋଲିସ ମ୍ୟାଟର କୋର୍ଟ କଚେରୀ ମଧ୍ୟ ଦେଖା ଦେଇପାରେ। ଆପଣାର ବ୍ୟକ୍ତି କିଛି ପୀଡ଼ିତ ହୋଇପାରନ୍ତି, ଦୁଃଖୀ ହେଇପାରନ୍ତି, ଧ୍ୟାନ ଦେବେ। ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବନ୍ଧୁ ବାନ୍ଧବ ମିତ୍ରତା ସପୋର୍ଟ ମିଳିବ, ଭ୍ରମଣ ଯୋଗ ମଧ୍ୟ ଦେଖାଦେବ, କିଛି ଖର୍ଚ୍ଚ ମଧ୍ୟ ଅନନେସେସରି ଦେଖାଦେବ। କିଛି ପ୍ରପର୍ଟି କ୍ରୟ କରିବାର ଅଛି, ବହୁତ ଭଲ ହବ, ଇନଭେଷ୍ଟମେଣ୍ଟ କରନ୍ତୁ। କିଛି ବିଜନେସ ପାଇଁ ପ୍ଲାନ୍ କରନ୍ତୁ, ଯୋଉ ବିଜନେସ ଆପଣଙ୍କୁ ସଫଳତା ଦେବ ସେଥିରେ ମଧ୍ୟ ଲାଭ ହବ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଏବଂ ମନେ ରଖିଥିବା ଦରକାର ଆପଣଙ୍କର ଏଇ ମାସର ବୁଦ୍ଧି ଆଉ ବିଦ୍ୟା ଦୁଇଟାକ ଆପଣଙ୍କର ପ୍ରବଳ ବେଗରେ କାମ କରିବ। ଧରାଯାଉ କୌଣସି ବ୍ୟକ୍ତି ବା ପିଲା ପାଠ ପଢିନାହାନ୍ତି, କିନ୍ତୁ ଆପଣଙ୍କର ବୁଦ୍ଧିରେ ଏବଂ ପରିଶ୍ରମରେ ଆପଣ ସଫଳତା ପାଇବେ, ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସନ୍ତାନ ଯୋଗ ଦେଖା ଦଉଛି, ସନ୍ତାନକୁ ନେଇ ଆନନ୍ଦିତ ହେବେ ଏବଂ କାର୍ଯ୍ୟରେ ସିଦ୍ଧି ଏବଂ ସଫଳତା ଦେଖାଦେବ। ଯେଉଁ ସ୍ଥାନରେ ଆପଣ ଅଛନ୍ତି ସେ ସ୍ଥାନର କାର୍ଯ୍ୟକୁ ଆପଣ ନିଶ୍ଚିତ ରୂପରେ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା ପ୍ରତି ଚେଷ୍ଟା ରଖିବେ। କିନ୍ତୁ ମନେ ରଖିଥିବା ଦରକାର ଗାଡ଼ି ଘୋଡ଼ା ସ୍ପିଡ ଚଲେଇବେ ନାହିଁ, ବା ଅନ୍ୟ ଆଡ଼େ ଧ୍ୟାନ ରଖି ଆପଣ ଗାଡ଼ି ଘୋଡ଼ା ଚଲାଉଛନ୍ତି ବା ରାସ୍ତାଘାଟ ଚାଲୁଛନ୍ତି, ସେଥିରେ କ୍ଷତି ଏବଂ ପୀଡ଼ା ଦେଖା ଦେବାର ସମ୍ଭାବନା ଦେଖାଦେଉଛି। ଏ ମାସରେ ମୁଁ ଆପଣଙ୍କୁ କହିବି ଋଣ ନିଅନ୍ତୁ ନାହିଁ, ଏବଂ ଯଦି କିଛି ଋଣ ନେଇଛନ୍ତି ଚେଷ୍ଟା କରନ୍ତୁ ଋଣମୁକ୍ତ କରିବା ପାଇଁ। ଆଉ ଯଦି ଋଣ ନେଇଛନ୍ତି ତା ନିଶ୍ଚିତ ରୂପରେ ଝୁକିବାକୁ ପଡ଼ିବ, ଶରଣାଗତ ହେବାକୁ ପଡ଼ିବ, ମୁଣ୍ଡ ଲୋହିବାକୁ ପଡ଼ିବ, ଅନ୍ୟଥା ଦୁଃଖ ସମସ୍ୟା ପୋଲିସ ମ୍ୟାଟର କୋର୍ଟ କଚେରୀ ସାମ୍ନା କରିବାକୁ ପଡ଼ିପାରେ। ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ମଧ୍ୟ ଦେଖାଦେବାର ସମ୍ଭାବନା ଦେଖାଦେଉଛି। କୌଣସି ପତି ପତ୍ନୀ ମଧ୍ୟରେ ପ୍ରପର୍ଟିକୁ ନେଇ କିଛି ଦୁଃଖ, ସମସ୍ୟା ସାମ୍ନାରେ ଆସିବ, ସାବଧାନ ରହିବେ। ଶତ୍ରୁଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ମନକୁ କଣ୍ଟ୍ରୋଲ ରଖନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଦେଖାଦେବ। ସ୍ୱାସ୍ଥ୍ୟରେ ଅବନତି, କମଜୋରି ମଧ୍ୟ ଦେଖାଦେଉଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମା ଭଗବତୀ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ, କୃପାଲୁମୟୀ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, କବଚ ସ୍ତୋତ୍ର ପାଠ କରନ୍ତୁ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ଯଦି କିଛି କରିପାରୁନାହାନ୍ତି, ନିଶ୍ଚିତ ରୂପରେ 108 ଥର ନବାର୍ଣ୍ଣ ମନ୍ତ୍ରକୁ ଜପ କରନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ସୋମବାର, ଗୁରୁବାର, ଶନିବାର ଦିନ ଶିବାଳୟରେ ଜଳଦାନ କରନ୍ତୁ ଏବଂ ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ମା ଗ୍ରାମ ଦେବତୀଙ୍କର ସିନ୍ଦୁରକୁ ମସ୍ତକରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ ଏବଂ ସୁରକ୍ଷିତ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ। ଜୟ ଜଗନ୍ନାଥ, ନମସ୍କାର।